ଦୁବାଇରେ ଚମକିବେ ବଣ୍ଡା ଝିଅ। ବଣ୍ଡା ଘାଟିରୁ ଦୁବାଇ ଯାତ୍ରା, କଠିନ ପରିଶ୍ରମ ଫଳ ପାଇଲେ ବୁଦ୍ରି କିଶ୍ରାନୀ। ମେ ମାସରେ ଦୁବାଇରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ବଣ୍ଡା ଛାତ୍ରୀ ବୁଦ୍ରି କିଶ୍ରାନୀ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏଥିଲାଗି ଓଡ଼ିଶାରୁ 5 ଛାତ୍ରଛାତ୍ରୀଙ୍କୁ ମନୋନୀତ କରିଛି। ଓଡ଼ିଶାର ଯାଜପୁର, ମୟୂରଭଞ୍ଜ ସରକାରୀ ପଲିଟେକ୍ନିକ, ରାଉରକେଲା ବ୍ରହ୍ମପୁର ଆଇଆଇଟିର ଅନ୍ୟ 4 ଛାତ୍ରୀ ରହିଥିବା ବେଳେ ମାଲକାନଗିରି ସରକାରୀ ଆଇଆଇଟିରୁ ରୁଦ୍ରି କିଶ୍ରାନୀ ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ଖଇରପୁର ବ୍ଲକର ବଣ୍ଡାଘାଟର ଦାନ୍ତିପଡ଼ା ଗ୍ରାମର ବୁଦ୍ରିଙ୍କ ଘର। କଦମଗୁଡ଼ା ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପରେ ବୁଦ୍ରି MV 27 ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ 10ମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ଏହାପରେ ସେ ମାଲକାନଗିରି ଆଇଆଇଟିରେ ଇଲେକ୍ଟ୍ରୋନିକ୍ସ ମେକାନିକାଲ ବିଭାଗରେ ନାମ ଲେଖାଇଥିଲେ। ପିଲାଟି ଦିନରୁ ବାପା ମା ଛେଉଣ୍ଡ ବୁଦ୍ରି। ବାପା ହାଡ଼ି କ୍ରିଷ୍ଣାରୀ ଓ ମା ଆଦିବରୀ କ୍ରିଷ୍ଣାଙ୍କ ମୃତ୍ୟୁ ପରେ 5 ଭଉଣୀ ବେସାରା ହୋଇ ପଡ଼ିଥିଲେ। ପରିବାର ଚଳିବା କଷ୍ଟକର ହୋଇଥିଲେ ମଧ୍ୟ ବୁଦ୍ରି ଭଲ ପାଠ ପଢ଼ୁଥିବାରୁ ଅନ୍ୟ ଭଉଣୀମାନେ ବୁଦ୍ରିଙ୍କୁ ମଣିଷ କରିବା ପାଇଁ ପଣ କରିଥିଲେ। ଚାଷ ସହ ଅନ୍ୟ କାମ କରି ବୁଦ୍ରିଙ୍କୁ ପାଠ ପଢ଼ାଇବା ପାଇଁ ଅନ୍ୟ ଭଉଣୀମାନେ ଉତ୍ସାହିତ କରି ଚାଲିଥିବା ବେଳେ ଏହାର ସୁଫଳ ଆଜି ମିଳିଛି। ଶିକ୍ଷକ ଓ ଭଉଣୀମାନଙ୍କ ଉଦ୍ୟମ ଯୋଗୁଁ ଦୁବାଇ ଯାଇ କିଛି ଶିକ୍ଷା ଗ୍ରହଣ କରିପାରିବେ ବୋଲି ବୁଦ୍ରି ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ତତ୍କାଳ ପାସପୋର୍ଟ ପ୍ରସ୍ତୁତ କରିବା ଲାଗି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଯୁଗ୍ମ ସଚିବ ରୋଜିନା ଦାସ ଆଞ୍ଚଳିକ ପାସପୋର୍ଟ ଅଧିକାରୀଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ସିଲେକ୍ଟ ହେଇଛି ବାହାର ଦୁବାଇ ଯିବା ପାଇଁ। ଦୁବାଇ ଯାଇକି ନୂଆ ଦେଶ କି କ'ଣ ନୂଆ ନୂଆ ଜିନିଷ ଯାକ ଦେଖିକି ଆସିବୁ। ଆସିକି ସାଙ୍ଗସାଥିମାନଙ୍କୁ ମୁଁ ଜଣାଇଦେବି ଯେ ମୁଁ ଯେମିତି ଆଗକୁ ଗଲି ତମେ ବି ସେମିତି ଆଗକୁ ଯିବ। ଭଲ ପାଠ ପଢ଼ିକି ଭଲ ମଣିଷ ହେଇକି ତମେ ବି ମୋ ପରି ଉଚ୍ଚରେ ଯିବ। ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଦୁବାଇ ଦେଖିବା ପାଇଁ। ସ୍କିଲ୍ ଡେଭଲପମେଣ୍ଟରେ କେମିତି ହେଉଛି, କ'ଣ କରୁଛି, ନୂଆ ଜିନିଷ କେବେ ଦେଖିନୁ, ଏବେ ଦେଖିବୁ। ପ୍ରଥମ ଥର ପାଇଁ ଯାଉଛୁ, ଯେତେବେଳେ କିଛି କିଛି ନା କିଛି ଶିଖିକି ଆସିବୁ। ସେ ଆଚ୍ଛା ମୋର ଅଛି। ଆମ ଟେଟ୍ର ଜଣେ ନାନୀ ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇ ଯାଉଛି ବୁଲିବା ପାଇଁ। ଇଲେକ୍ଟ୍ରିକ୍ କାର୍ରେ ଯାହା କମ୍ପାନୀରେ ଯିବ, ଯାଇ ବୁଲିକି ଆସିବ, ତାହିଁରୁ ଯାହା ଶିଖିବ, ଶିଖିକି ଆସିଲେ ଆମକୁ ଶିଖେଇବ। କାହିଁକିନା ସେ ବାହାରକୁ ଯାଉଛି, ଆମକୁ ବି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ବାହାର ଦେଶକୁ ବୁଲିବା ପାଇଁ ଯାଉଛି। ମୋର ସାଙ୍ଗ ବୁଦ୍ରି କିଶ୍ରାନୀ ଫରେନ୍ ଯାଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ବିଦେଶ ଯାଇକି ସେ ସେଠି ଯାଇକି ଶିଖିକି ଆସିବ, ଆମକୁ ବି ଶିଖେଇବ। ଶିଖିଲା ପରେ ଆମେ ବି ଶିଖିବୁ, ଆହୁରି ଫାର୍ଷ୍ଟ ଇୟର୍ ଭଉଣୀ କିମ୍ବା ଭାଇମାନେ ବି ଶିଖିବେ। ବୁଦ୍ରିଙ୍କ ସହ ଦୁବାଇ ଯିବା ପାଇଁ ମନୋନୀତ ହୋଇଥିବା ଅନ୍ୟ ଛାତ୍ରଛାତ୍ରୀମାନେ ହେଲେ ଯାଜପୁର ସରକାରୀ ପଲିଟେକ୍ନିକ ବଳରାମ ରାଉତ, ମୟୂରଭଞ୍ଜ ସରକାରୀ ପଲିଟେକ୍ନିକ ଭାଗସ୍ମିତା ପୃଷ୍ଟି, ରାଉରକେଲା ସରକାରୀ ଆଇଆଇଟିର ହିମାଂଶୁ ଶେଖର ସାହୁ, ବ୍ରହ୍ମପୁର ଆଇଆଇଟିର ଅପ୍ସା ରାଣୀ ବେହେରା। ଆଜିର ଯେଉଁ ଇଭେଣ୍ଟ ଏଠି ହେଉଛି, ଯେଉଁ ବୁଦ୍ରି କିଶ୍ରାନୀ ଆମର ଯେଉଁ ଏକ୍ସପୋଜର ଭିଜିଟ୍ ପାଇଁ ଦୁବାଇ ଯିବ, ତା'ର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ଉପରେ ବର୍ତ୍ତମାନ ପାଇଁ ଆମେ ଟିକେ କହିବି ଯେ ତାଙ୍କର ଆସିକି ଏଠି ଜଏନ୍ କରିବାର 2 ବର୍ଷ ସେ ଯେଉଁ ଟ୍ରେନିଂ ନେଲା, 2 ବର୍ଷ ତ ଟ୍ରେନିଂ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବାକୁ ଯାଉଛି। ତା'ର ଯେଉଁ ପରଫର୍ମାନ୍ସ ବେସ୍ କରିକି ଆମେ ତାକୁ ସିଲେକ୍ଟ କଲୁ, ଏବଂ ସିଏ ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ଆମ ପ୍ରଥମେ ଇନଷ୍ଟିଚ୍ୟୁସନ୍ ଲେବୁଲ୍ରେ ହେଲା, ଏବଂ ପ୍ରିନ୍ସିପାଲ୍ ତାଙ୍କ ନାଁକୁ ରେକମେଣ୍ଡ କଲେ ଡାଇରେକ୍ଟର ଅଫ୍ ଟେକ୍ନିକାଲ୍ ଏଜୁକେସନ୍କୁ, ଏବଂ ଡାଇରେକ୍ଟର ଟେକ୍ନିକାଲ୍ ଏଜୁକେସନ୍ ତାକୁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିକୁ ଦେଲେ, ଏବଂ ସେଠି ଏଇଟା ଫାଇନାଲ୍ ହୋଇକି ଆସିଲା। ଏବଂ ତାକୁ ସିଲେକ୍ସନ୍ କରିବାର ଦ୍ୱିତୀୟ କାରଣ ହେଉଛି, ସିଏ ଗୋଟେ ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍ର ବଣ୍ଡା ସମ୍ପ୍ରଦାୟର ଝିଅଟି, ଏବଂ ମାଲକାନଗିରି ଭଳିଆ ଗୋଟେ ଅନୁନ୍ନତ ଜିଲ୍ଲାରୁ ତାକୁ ପଠାଗଲା, ଏବଂ ତାଦ୍ୱାରା ସେହି ସମ୍ପ୍ରଦାୟର ବ୍ୟକ୍ତି ପ୍ଲସ୍ ମାଲକାନଗିରି ଡିଷ୍ଟ୍ରିକ୍ଟର ପିଲାମାନେ ଟେକ୍ନିକାଲ୍ ଏଜୁକେସନ୍ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, ଏବଂ ଏଇଟା ତାକୁ ତା'ର ଯେତେବେଳେ କ୍ୟାରିୟର୍ ଗଠନ କରିବ ଏବଂ କୌଣସି କମ୍ପାନୀରେ ଯାଇକି ସେ କାମ କରିବ, ତା'ର ଯେଉଁ ଏକ୍ସପୋଜର୍ ଭିଜିଟ୍ଟା ତାକୁ ବହୁତ ସହାୟକ ହେବ। May 15 ମନୋନୀତ ଛାତ୍ରଛାତ୍ରୀ ଦୁବାଇ ଅଭିମୁଖେ ଯାଇ 22ରେ ସ୍ୱଦେଶ ଫେରିବେ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।